ୱେଲକମ୍ ଟୁ ହୋମୱାଚ୍। ଆଜି ଆମର ଟପିକ୍ ହେଉଛି ପ୍ଲଟ୍ ବା ଜମି। ଯେତେବେଳେ ଆମେ ଗୋଟେ ପ୍ରଥମେ ଗୃହ ନିର୍ମାଣ କରୁଛେ, ଗୃହ ନିର୍ମାଣ ପୂର୍ବରୁ ପ୍ରଥମ ଆବଶ୍ୟକତା ହେଉଛି ପ୍ଲଟ୍। ପ୍ରଥମେ ସଠିକ୍ ପ୍ଲଟ୍ଟି ନିର୍ବାଚିତ କଲା ପରେ ସେହି ପ୍ଲଟ୍ର ଆକାର ଦିଗକୁ ନିର୍ଣ୍ଣୟ କରି ଗୃହର ଯଦି ସମସ୍ତ ପ୍ଲାନିଂ କରିବା, ତାହେଲେ ଗୃହଟି ଭଲ ଡିଜାଇନ୍, ଭଲ ପ୍ଲାନିଂ ହେବ। ବର୍ତ୍ତମାନ ଆମେ ଏଠାରେ ଭିନ୍ନ ଭିନ୍ନ ପ୍ଲଟ୍ର ଶୁଭଫଳ ବିଚାର କରି ଗୃହ ନିର୍ମାଣ କରିବା ଉପଯୋଗୀ ପ୍ଲଟ୍ କିମ୍ବା ଏଟା ଅନୁପଯୋଗୀ ସେ ବିଷୟରେ ଆମେ ଆଜି ଏଠାରେ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ହୋମ୍ ବଜ୍ରେ ଆପଣମାନଙ୍କୁ ହୋମ୍ ରିଲେଟେଡ୍ ପ୍ରତ୍ୟେକ ଜିନିଷ ଆମେ ଆପଣଙ୍କୁ ଏଠାରେ ଦେଖାଇବୁ, ଏହା ଭିତରେ ଡିସ୍କସନ୍ କରିବୁ। ଚାଲନ୍ତୁ ଆମେ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ଲଟ୍ଟି ହେଉଛି ରେକ୍ଟାଙ୍ଗୁଲାର ପ୍ଲଟ୍। ଆଚ୍ଛା, ରେକ୍ଟାଙ୍ଗୁଲାର ପ୍ଲଟ୍ ଆମେ କେମିତି ଜାଣିବା ବା ରେକ୍ଟାଙ୍ଗୁଲାର ବା ଆୟତକାର ପ୍ଲଟ୍। ଆଚ୍ଛା, କେମିତି ଜାଣିବା ନା ଯାହାର ଚାରି କୋଣ 90 ଡିଗ୍ରୀ ହେଇଥିବ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ଅପୋଜିଟ୍ ବାହୁ ନର୍ଥ ସାଉଥ ଇଷ୍ଟ ୱେଷ୍ଟ ବାହୁ ସମାନ ହୋଇଥିବ, ତାହେଲେ ଏଇ ପ୍ଲଟ୍ଟିକୁ ଆମେ କହିବା ରେକ୍ଟାଙ୍ଗୁଲାର ପ୍ଲଟ୍। ରେକ୍ଟାଙ୍ଗୁଲାର ପ୍ଲଟ୍ଟି ଆପଣମାନଙ୍କ ପାଇଁ ଶୁଭ। ଏଇ ପ୍ଲଟ୍ରେ ଯଦି ଆପଣମାନେ ଗୃହ ନିର୍ମାଣ କରୁଛନ୍ତି, ତାହେଲେ ଗୃହକର୍ତ୍ତା ରାଶି ସହ ମେଳ ଘଟିଲେ ଗୃହକର୍ତ୍ତା ସାରା ଜୀବନ ସୁଖ ଓ ଶାନ୍ତିରେ ଅତିବାହିତ କରିବେ। ଦ୍ୱିତୀୟ ପ୍ଲଟ୍ଟି ଆମେ ଯିବା। ଦ୍ୱିତୀୟଟି ପ୍ଲଟ୍ ହେଉଛି ସ୍କୋୟାର ପ୍ଲଟ୍। ଆଚ୍ଛା, ସ୍କୋୟାର ପ୍ଲଟ୍ ବୋଲି ଆମେ କେମିତି ଜାଣିବା ନା ଏହାର ଚାରି କୋଣ ସମାନ ଥିବ ଏବଂ ଚାରି ବାହୁ ସମାନ ଥିବ, ତାହେଲେ ଆମେ ଏହାକୁ କହିବା ସ୍କୋୟାର ପ୍ଲଟ୍। ସ୍କୋୟାର ପ୍ଲଟ୍ରେ ମା ଲକ୍ଷ୍ମୀଙ୍କ ଆବାସସ୍ଥଳୀ ଭାବେ ରହିବାକୁ ପସନ୍ଦ କରିଥାନ୍ତି। ତେଣୁକରି ଏଇ ପ୍ଲଟ୍ଟି ଯଦି ଆପଣ କିଣିବେ, ତାହେଲେ এই ପ୍ଲଟ୍ଟି ଆପଣଙ୍କ ବହୁତ ଭଲ। এই ପ୍ଲଟ୍ରେ ବାସ କଲେ ଅନେକ ଆମଦାନୀ ଆସେ। ଏଇଠି ଯଦି ଆପଣ ଘର କରୁଛନ୍ତି ତାହେଲେ ଭଲ ଶୁଭଫଳ ମିଳିବ। ଯଦି ଏଠାରେ ଆପଣ ବିଜନେସ୍ କରୁଛନ୍ତି ତାହେଲେ ଆପଣଙ୍କୁ ଭଲ ପ୍ରଫିଟ୍ ହେବ। ତୃତୀୟଟି ଆମେ ଯିବା ଟ୍ରାଙ୍ଗେଲ୍ ପ୍ଲଟ୍ ବା ତିନି କୋଣ। এই ପ୍ଲଟ୍ଟି କିଣନ୍ତୁ ନାହିଁ, କାହିଁକିନା এই ପ୍ଲଟ୍ଟି ବହୁତ ଖରାପ। ଏ ପ୍ଲଟ୍ଟି ଯଦି ଆପଣ କିଣିବେ ତାହେଲେ ଶତ୍ରୁ ଭୟ, ସବୁବେଳେ ଶତ୍ରୁ ଭୟ ରହିବ। ତେଣୁକରି ଏ ପ୍ଲଟ୍ଟିକୁ କିଣନ୍ତୁ ନାହିଁ। ଆମେ ଚତୁର୍ଥରେ ଯିବା ସାର୍କୁଲାର ପ୍ଲଟ୍ ବା ଗୋଲାକାର ପ୍ଲଟ୍। ପ୍ରଥମତଃ ଏ ପ୍ଲଟ୍ଟି ସେମିତି ମିଳିବା ବହୁତ କଷ୍ଟ। ଯଦି ଏ ପ୍ଲଟ୍ଟି ମିଳୁଛି ତାହେଲେ ଆପଣ କିଣନ୍ତୁ, ଏ ପ୍ଲଟ୍ଟି ବହୁତ ଭଲ। ପଞ୍ଚମ ପ୍ଲଟ୍ଟି ହେଉଛି ଏକ୍ସ ସେପ୍। ଏକ୍ସ ସେପ୍ ପ୍ଲଟ୍ଟି କ'ଣ ନା ଦେଖିବାକୁ ଏଟା ଅଣ୍ଡାକୃତି। ଏ ପ୍ଲଟ୍ଟି ବି ଆପଣଙ୍କ ପାଇଁ ଶୁଭପ୍ରଦ ନୁହେଁ। ଏ ପ୍ଲଟ୍ରେ ଯଦି ଆପଣ ଘର କରୁଛନ୍ତି, ଅର୍ଥହାନି, ସ୍ୱାସ୍ଥ୍ୟହାନି ସବୁବେଳେ ଲାଗିକି ରହିବ। এই ପ୍ଲଟ୍ଟି ଆପଣଙ୍କ ପାଇଁ ଭଲ ନୁହଁ। ତେଣୁକରି এই ପ୍ଲଟ୍ଟି ଆପଣ କିଣନ୍ତୁ ନାହିଁ। এই ପ୍ଲଟ୍ଟି ଆପଣ କିଣନ୍ତୁ ନାହିଁ। ଏ ପ୍ଲଟ୍ଟି ଆପଣଙ୍କ ପାଇଁ ଶୁଭ ନୁହଁ। ପଞ୍ଚମ ନମ୍ବର ପ୍ଲଟ୍ଟି ଏକ୍ସ ସେପ୍ ପ୍ଲଟ୍ଟି ଆପଣଙ୍କ ପାଇଁ ଶୁଭ ନୁହଁ। ଆମେ ନେକ୍ସଟ ଯିବା ଷଷ୍ଠ ପ୍ଲଟ୍। ଷଷ୍ଠ ପ୍ଲଟ୍ କ'ଣ ନା ଷଷ୍ଠ ପ୍ଲଟ୍ ହେଉଛି ଲାୟନ୍ ଫେସ୍ ସେପ୍ ପ୍ଲଟ୍। ଲାୟନ୍ ଫେସ୍ ସେପ୍ ପ୍ଲଟ୍ କେମିତି ଆପଣ ଜାଣିବେ ନା ଯେଉଁ ପ୍ଲଟ୍ର ସମ୍ମୁଖ ଭାଗ ଓସାର ଅପେକ୍ଷା ପଶ୍ଚାତ ଭାଗର କମ୍ ଓସାର ଥିବ, ମାନେ ଆପଣଙ୍କର ଫ୍ରଣ୍ଟଟିର ଓସାର ଅଧିକ ଥିବ ଏବଂ ପଛ ଭାଗର ଓସାର କମ୍ ଥିବ, ତ ଏଇ ପ୍ଲଟ୍ଟି ଆପଣଙ୍କର ଅତ୍ୟନ୍ତ ମଙ୍ଗଳଦାୟକ। এই ପ୍ଲଟ୍ରେ ଯଦି ଆପଣମାନେ ବ୍ୟବସାୟ ପ୍ରତିଷ୍ଠାନ କରୁଛନ୍ତି, ଏଟା ବହୁତ ଆପଣଙ୍କ ବ୍ୟବସାୟ ବହୁତ ଭଲରେ ଚାଲିବ। এই ପ୍ଲଟ୍ଟିକୁ ଆପଣ ପ୍ରାୟତଃ ବ୍ୟବସାୟ ପାଇଁ ୟୁଜ୍ କଲେ ଆପଣଙ୍କୁ ବହୁତ ଭଲ। ଆମେ ସପ୍ତମ ପ୍ଲଟ୍ଟି ଯିବା। ସପ୍ତମ ପ୍ଲଟ୍ଟି କ'ଣ? ସପ୍ତମ ପ୍ଲଟ୍ଟି ହେଉଛି କାଓ ଫେସ୍ ପ୍ଲଟ୍, ମାନେ
गो मुखाकार प्लॉट। अच्छा, गो मुखाकार प्लॉट आपण केमिति जानिबे? ए प्लॉट टी सम्मुख भागर विड्थ, सम्मुख भागर ओसार पार्श्वर ओसार तुलन में कम हेले किंबा प्लॉट टी गोरु मुखाकृति हेले से प्लॉट को आम गो मुखाकृति कहवा। यही प्लॉट टी आपणकर रेसिडेंसी बहुत भल। ए प्लॉट टी आपण घर करें, घर कले बहुत मंगलदायक। मात्र जदि प्लॉट रे आपण व्यवसाय करूछंती ताहले व्यवसाय पई प्लॉट टी भल न। तेणुक आपण जदि प्लॉट किणुचंती ताहले बासोपयोगी यही प्लॉट। तापर आम जा अष्टम प्लॉट। अष्टम प्लॉट होची काउ ब्रेक सेप प्लॉट बा काक मुखकार प्लॉट। ए प्लॉट रे कोन ना आपणकर सामना ओसार बेसी होता है, गोटे पार्श्व अणसुआरे होता है, अन्य पार्श्वटी लंबी जाता है। तेम भलिया जदि आपण प्लॉट किणुचंती ए प्लॉट टी भी आपणक पई बहुत भल। ए प्लॉट टी आपण किणिले आपण घर करिया पई या अबा आपण जदि कोन ना आपण जदि घर करूचंती अबा बिजनेस करूचंती ए प्लॉट टी बहुत। ए प्लॉट रे कोन ना सर्वदा खुशी खबर, जेमति गोटे कुआ जेमति सकाळ राबिले शुभ कहंदी से बेला सडन आपनको ए प्लॉट रे खुशी खबर मिलियो। तेणुकर ए प्लॉट टी आपण यदि किणिबे आपण पई बहुत शुभ। आमे नवम प्लॉट को जीवा। नवम प्लॉट होची टी शेप्ड, माने प्लॉट टी आपण देखिबे एटा टी भलिया देखा जाउथियो। ए प्लॉट टी आपण किणंतु नै। ए प्लॉट टी जदि आपण किणुचंती घर करंतु बिजनेस करंतु ए प्लॉट टी भल न। सब बेले स्वास्थ्य हानि घटिबो, नानांदी असुविधा रे आपण देखा दबो। सब बेले किछि ना किछि आपणकर असुविधा देखा जाउथियो। तेणु एभलिया प्लॉट टी आपण किणंतु नाही। तापर आमे जीवा दशम प्लॉट। दशम प्लॉट होची बार शेप प्लॉट। बार शेप प्लॉट केमिति जानिबा ना ए प्लॉट टी ओसार तुलन में यथेष्ट लंबा होतिबो। ओसार तुलन में लंबाटा बहुत अधिक थिबो, मीनिंग 20 फुट रे 100 फुट, 20 फुट रे 200 फुट। तो एमिति प्लॉट टी को किणंतु नाही। ए प्लॉट टी भल नुहे। ए प्लॉट टी जदि आपण किणुचंती ए प्लॉट टी आपण पई भल नुहे। तेणु ए प्लॉट टी को आपण किणंतु नाही। ए प्लॉट टी गृह उपयोगी नुह। आम 11 नंबर प्लॉट टी जीवा। 11 नंबर प्लॉट टी होची टंग शेप प्लॉट, माने जीवाकृति प्लॉट। ए प्लॉट टी को कोन केमिति जानिबे? ए प्लॉट रो गोटे पार्श्व कम ओसार थिबो, अन्य मुंडर अधिक ओसार थिबो। गोटे पटे आपणकर जेतବେଳେ एंट्री करूचंती गोटे पटरे आपणकर एटा कम थिबो तो अन्य पटरे अधिक थिबो। तो एभली प्लॉट को आपण किणंतु नै, काहे एभली प्लॉट किनिले आपणकर एटा भल नुहे। एभली प्लॉट रे केबे बासोपयोगी प्लॉट है नुहे। तेणुकरी एभली प्लॉट केबे किणंतु नाही। तापर आमे सेकेंड को जीवा जे प्लॉट रे को पटरे रास्ता रहिले कौन केमिति हबो। तेणुकरी फास्ट होउछ हमर आपणकर ईस्ट फेसिंग। ईस्ट फेसिंग माने जोटा आपणकर पूर्व मुहा प्लॉट, माने पूर्व दिगरे जो रोड टी जाइथिबो सेटा होउछ आपणकर पूर्व मुहा प्लॉट। ए प्लॉट जदि आपण किणुचंती मालिक सर्वदा ख्याति यशस्वी होइथांती। तेणुकरी ए प्लॉट टी आपण किणंतु। द्वितीय होउछ आपणकर वेस्ट बा पश्चिम मुखा प्लॉट। पश्चिम मुखा जदि आपण किणुचंती प्लॉट टी बहुत भल। ए प्लॉट रे गृह निर्माण कले, व्यवसाय कले खूब उन्नति घटी थाए। मात्र एटा चिरस्थायी नुहे। आवास स्थल जदि करे, जदि आपण घर करी रहउचंती ताहले ए प्लॉट टी आपण पय बहुत भल। यदि बिजनेस प्रपोजल एटा करूचंती ताहले आपण माने शीघ्र उन्नति करिवे, मात्र से उन्नतिटा चिरस्थायी नुहे, सब दिन पय रहइबो नाही। तृतीय होउची आपणकर नॉर्थ फेसिंग। नॉर्थ फेसिंग माने जो प्लॉट टी आपणकर नॉर्थ रे जाउथियो, नॉर्थ रे रास्ता थिबो, से प्लॉट टी होउची आपणकर नॉर्थ फेसिंग रोड। तेणुकरी नॉर्थ फेसिंग रोड जदि आपण किणुचंती प्लॉट टे किणुचंती ताहले ए प्लॉट टी बहुत भल आपण मनक पय।
ଏଇ ପ୍ଲଟ୍ରେ ଆପଣ ଘର କଲେ, ଘର ଅବା ବ୍ୟବସାୟ କଲେ ଏଇଟା ସବୁବେଳେ ଆପଣଙ୍କୁ ସପୋର୍ଟ କରିବ। ଚତୁର୍ଥ ପ୍ଲଟ୍ଟି ହେଉଛି ଆପଣଙ୍କର ସାଉଥ୍ ଫେସିଂ ପ୍ଲଟ୍ ବା ଦକ୍ଷିଣ ମୁହାଁ ପ୍ଲଟ୍। ଦକ୍ଷିଣ ମୁହାଁ ପ୍ଲଟ୍ କଲେ କିଣିଲେ ଆବାସ ସ୍ଥଳ ପାଇଁ ସାମାନ୍ୟ ଫଳପ୍ରଦ, କିନ୍ତୁ ଏଟା ଉତ୍ତର ମାନେ ନର୍ଥ ଫେସିଂ ପ୍ଲଟ୍ ଭଳି ନୁହଁ। କିନ୍ତୁ ଆପଣ ଏଠାରେ ଘର କଲେ ଘରର ସ୍ତ୍ରୀ ଲୋକମାନଙ୍କ ପାଇଁ ଶୁଭ ଫଳ ଦେଇଥାଏ। ଆଜି ଆମେ ଭିଡ଼ିଓରେ ଏତିକି ଡିସ୍କସନ୍ କଲେ। ନେକ୍ସଟ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସିବୁ, ସେ ଉପରେ ଡିସ୍କସନ୍ କରିବା। ଆଜି এই ଭିଡ଼ିଓରେ ଆପଣମାନଙ୍କୁ ଯଦି କେମିତି ଲାଗିଲା ତାହା ବିଷୟରେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।